किलो एड़ा क्यों बाबा ये बापा लो मु क्यों बैंक पड़े आसले ना क्यों ए आज काल देखु ना किमिंदे सब बैंक अछि ताई रे तमे सुन्ना रखी पारियो टंका रखी पारियो सुन्ना बदल रे तुमको टंका देबे टंका रखी थिले गाड़ी देबे जाके रखियो सी पूरा सिमिंदे बैंक पड़े आसले ना क्यों ना आइबा एटी डाइनिंग चेयर फेयर अछि कागज पत्र क्यों एते थुआ है छे आउडी भल्लो के देखियो एटा को जगह बापो कितने सुन्ना लो माँ लो मो जीवन काल रे मो डैडी और जो 14 पुरुष रे इतने सुन्ना का के बैठे टाइम का घर है का देखी नहीं थी क्यों कोई चला पैसा वाला घर है इतने आओ मैं डाका डाल दी थी बा कुकुरा ना क्यों ए बाबा इंदी कौन है लो वो भद्रन को घर है इतने आशी की पिट्टी की मारी पके लो चांदनी तते ना बा इमी दी कीले कर थी हेले पैसा उड़ा को इतने इतने सुन्ना पत्र इतने नोको इटे चाली ची क्यों भीतर को जाई देखिया ना आलो आलो ये तो सही बहुत चर्चित बीरंती सार आओ तांको हाथ रे का सबू सिया का जा चाहिए सिया का ता कर दे पारिए माने क्यों भगवान ना क्यों हे सत सत ए मु कथा रे कथा रे तुच्छड़ रे को का सत्य कथा का पाटरु बाहरी गला बुझी पारलेनी अरे आशाई प्रार्थी मानन को पाई ये तो पूरा भगवान ना ये से मानन को पाई भगवान जो माने देखियो को चला हे देखु ना की प्रकार हट हटा हो छती बीरंची साहू आउ ये आका होचंती ओडिशा स्टाफ सिलेक्शन कमिशन रो जणे किरानी आज्ञा किरानी को घरु केते टंका बाहर छि आपण माने त आका देखिले आउट के देखि पकांतु एते टंका बाहर छि माने यांको दरमा केते कियो किमिति दरमा दरमा बाटर ना ये क्यों दरमा एतिक दरमा जदि पाउ थांते सिए सत सत ताले तो हम ओडिसा सुन्ना ही जानता नाही बा ओडिसा रो सुन्ना गुडा को चुन्ना करिया पई एता टेबल तळे जो पैसा नै चेती से रो ए गुडा को सब आज्ञा सार जते बेले ओडिशा स्टाफ सिलेक्शन कमिश्नर पर्सनल सचिव माने व्यक्तिगत सचिव ताहाले यांको बिना तो समस्तंकर कहानी अधा होथोबा किमिति हबनी सार पे सिमितिया पोजीशन रो छती आ से पोजीशन रो किपरी फायदा उठै छती सेडा तो आपण माने सम्मान देखियार आज्ञा यांको कथा आज मु क्यों पई कहली ए बहु चर्चित तो आपण तो जानी थिबे कि प्रकार कांड ए माने करी छती आज्ञा एथि पई विजिलेंस आज्ञा माने तांको घरे आका चढ़ौ कले केते पैसा केते सुन्ना केते कागज पत्र आका पाई छती आपण निजे देखिले हेले सार एंको घरे गुडा आइला कोड़ जानी बन नंदी अरे सार जो डिपार्टमेंट रे अछंती जो चेयर रे बसछंती सबु तो तांको हाथ मुठ रे आउ आउ जो माने आशाई पार्थी जो माने पाठ पढ़ी पढ़ी मुंड रु चुट्टी उपड़े गलानी बापा मामा ने भिकारी हे गलानी से माने पाठ पढ़ी चली चती हेले जो मानन को पाखरे पैसा पत्र अछि से माने सार को लांच दे दउ चती आउ सार तांकर इच्छा जाहा को आका ताकु से सीट ता दे दउ चती केते पैसा सेठु आज्ञा मु तो एत कथा कहू छी हेले भाई जणक केण कहू छथि सुनंतु ये तो जणिया ही धरा पड़ले
ଦେଖନ୍ତୁ ଜଣିଏ ହିଁ ଧରା ପଡ଼ିଲେ, ଆ ଭିତରେ ଆହୁରି ବି ଛୋଟ ଛୋଟ ମାଛ ଅଛନ୍ତି ଯେଉଁମାନେ ବଡ଼ ବଡ଼ ମାଛଙ୍କୁ ଧରିକି କାମ କରିଥାନ୍ତି। ଆଜ୍ଞା ଦେଖନ୍ତୁ, ଜଣେ କ୍ଲର୍କ କେବେ ବି ଗୋଟେ ପିଲାକୁ ଗୋଟେ ଆସ୍ପିରାଣ୍ଟକୁ କେବେ ଚାକିରି ଦେଇପାରିବନି। ଆଜ୍ଞା ଆମେ ଗ୍ରାଉଣ୍ଡ ଲେବୁଲ୍ରେ ଅଛି, ଆମେ ଆଉ ଜାଣିନୁ କାମ କେମିତି ହେଉଛି କେଉଁଠି ହେଉଛି ଆମେ କ'ଣ ଜାଣିନୁ। ଗୋଟେ ଗୋଟେ ପୋଷ୍ଟ ପାଇଁ 8-10 ଭିତରେ ଭାଇ ନା ବୁଝିଲି ଯେ ଖେଳଟା କ'ଣ ହେଉଛି ଟିକେ କହୁନାହାନ୍ତି, ସମସ୍ତେ ଟିକେ ଶୁଣନ୍ତୁ, କାଳେ ସମସ୍ତେ ଆକା ଭାବିବେ ଚାନ୍ଦିନୀ ତୁଚ୍ଛାଟରେ ଏମିତି ଗୁରାଳି ଛାଡ଼ୁଛି। ଆପଣ ଟିକେ କହିଦେବେ ନା? ଆଉ କହିବେନି, ହଉ ଠିକ୍ ଅଛି। ଆଉ ଜଣେ ଭାଇନାଙ୍କୁ ପଚାରିବା, ସିଏ ଏମାନଙ୍କ ନାଁରେ କେସ୍ ଠୁଙ୍କି ଦେଇଥିଲେ, ହଁ ବୁଝିଲେ? ଶୁଣନ୍ତୁ ସେ ଭାଇନା କ'ଣ କହୁଛନ୍ତି। ପରୀକ୍ଷା ହଉଥିଲା, 3-4 ବହି କୋଶ୍ଚିନ୍ ଆସେ, ପର୍ଟିକୁଲାର ଗୋଟିଏ ବହିରୁ କୋଶ୍ଚିନ୍ ଆସିବ ସେ ପିଲାମାନେ ଜାଣିଦେଇଥିଲେ। ପିଲାମାନେ କହନ୍ତି ମାନେ ଆମ ସେ ଷ୍ଟାଫ୍ ସିଲେକ୍ସନ୍ ଭିତରୁ କିଛି କ୍ଲର୍କ ଆଉ କିଛି ସେ ବିରମ ସାହୁ ଏକା ସବୁ ତାଙ୍କୁ କହିଦିଅନ୍ତି କେଉଁ ବହିରୁ କୋଶ୍ଚିନ୍ ଆସିବ। ଦେଖିଲା ସବୁ ଠିକ୍ ସେଇ ବହିରୁ ସବୁଥିରେ କୋଶ୍ଚିନ୍ ଆସିଥିଲେ। ଆଉ ଯେଉଁ ପିଲା ପଢ଼ି ନଦେବ ସେମାନେ କିଛି କରିପାରିବେନି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେଠି ଆମେ 3-4 ପିଲା ସେଠି ଡେମନଷ୍ଟ୍ରେସନ୍ କରିଥିଲୁ, ସେଇ ଅସାଧୁ ଉପାୟରେ ସବୁ ବର୍ତ୍ତମାନ ଚାକିରି ପାଉଛନ୍ତି। ଏ ମୋ କଥା ଶୁଣିଲିନି, ଆଜି ବିରଞ୍ଜ ସାହୁକୁ ଭିଜିଲାନ୍ସ ରେଡ୍ ହେଉଛି, ଆଶ୍ଚର୍ଯ୍ୟ ଲାଗୁଛି। ଏତା ବି ହେଉଛି, ଏ ଭଗବାନ! ଓ ସେମାନେ ଆଗରୁ ସେଟିଂ ସେମାନେ ଜାଣିଛନ୍ତି ନା କ'ଣ କ'ଣ କୋଶ୍ଚିନ୍ ପଡ଼ିବ, ଏମାନଙ୍କୁ କ'ଣ ଆନ୍ସର୍ ଦେବାକୁ ପଡ଼ିବ। ପଇସା ଯେତେବେଳେ ନେଇଛନ୍ତି ଲାଞ୍ଚ, ତାଇଁରେ ସେମାନଙ୍କୁ ନ କହିଲେ ବାହାରକୁ ଆସିଲେ ସେମାନଙ୍କର ଭର୍ତ୍ତା ବନେଇଦେବେନି, ତାଇଁରେ ସେ ଯାଇକି କହିଦେଇଥିବେ ଆଉ। କିନ୍ତୁ ଯେଉଁମାନେ ପିଲା ପାଠ ପଢ଼ି ଯାଇଥିବେ ସେମାନେ ତ ଭାବୁଥିବେ କେଉଁଥିରୁ ଆକା ଆଇଲା ଏ ଅବସ୍ଥାରେ। ଭାଇ ଆଉ ଗୋଟେ ଭାଇ କେମିତି ପ୍ରିପେୟାର ହେଇକି ହାରାସ ହେଇଗଲେଣି, ତାଙ୍କୁ ଦେଖନ୍ତୁ ସେ କ'ଣ କହୁଛନ୍ତି। 6 ଭିତରେ ଏଇ ଆଶା ଗୋଟିଏ ଥିଲା ଯେ କି ମୁଁ ପାଇବି, କିନ୍ତୁ ଯେଉଁ 3 ତଳେ ଯେଉଁ କହୁଛନ୍ତି ସେ ନ୍ୟୁଜ୍ ଶୁଣିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଭାବୁଛୁ କି ରହିବୁ କି ଗାଁକୁ ଛାଡ଼ିକି ପଳେଇବୁ, କାହିଁକି ନା ମେରିଟ୍ରେ ତ କିଛି ହେବନି। ଯଦି ହେଇଥାନ୍ତା ତାହେଲେ ଗୋଟେ କ୍ଲାସ୍ 3 ଅଫିସର ଏମିତି କେମିତି କରିପାରିଲା? ଯଦି କରିଛି ତଥାପି ଠିକ୍ ଅଛି, କିନ୍ତୁ ୟାର ତଦନ୍ତ ହଉ, ତଦନ୍ତ ହେଇକି ଆମକୁ ନ୍ୟାୟ ମିଳୁ। ଠିକ୍ କହିଛ, ସତବା କ୍ଲର୍କ ପାଖରେ ଏତିକି ପୁରା ବିଡ଼ା ବିଡ଼ା ନୋଟ, ବାପା ମୁଁ ଦେଖିକି ପୁରା ତ ପୁରା ପୁରା ମୋ ମୁଣ୍ଡ କେରେ କେରେ ହେଇଗଲା ରେ ବାପା। କେତିକି ସୁନା, 1.5 କିଲୋ ସୁନା, ସୁନା ଦୋକାନରେ ସୁନା 1.5 କିଲୋ ଥିବ କି ନାହିଁ ମା ଗଙ୍ଗେଇ ଜାଣନ୍ତି। କେତେ ପଇସା ମାରି ଖାଇଛ ରେ ତମମାନେ। ହଁ ସାରେ, ଆଜ୍ଞା ଦେଖନ୍ତୁ, ଏ ଯେଉଁ ସାର୍ଙ୍କୁ ଭିଜିଲାନ୍ସ ସାର୍ ଧରିଛନ୍ତି, ଇଏ ମୋତେ ଲାଗୁଛି ଏ ଦଣ୍ଡିଗିରି ମାଛ, ତାଇଁରେ ବହୁତ ବାଳିଆ ବହୁତ ତିମି ମାଛ ବି ଅଛନ୍ତି, ବୁଝିପାରିଲେ? ଭାକୁର ରୋହି ସବୁ ଆକା ଅଛନ୍ତି, ହେଲେ ଏ ଯେଉଁ ଭିଜିଲାନ୍ସ ସାର୍ ମାନେ ତାଙ୍କୁ ଧରିବେ ନା ଏ ତୁଚ୍ଛାଟରେ ଖାଲି ଏମିତି କରି ଦେଖେଇ ଦେଇକି ଶୁଆ ଶୁଆ କରି ଛାଡ଼ିଦେଲେ। ଜଣେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କ ନିଜ ଘରରୁ ରେଡ଼୍ ହେଇଥିଲା, ଆଉ 5-4 ଜାଗାରେ ଅନ୍ୟ ତାଙ୍କର ରିଲେଟିଭ୍ ଘର ଆଉ ନେଟିଭ୍ ଭିଲେଜ୍ ବୋର୍ଡ଼ ବନ୍ଧୁ ସେଇଠି ବି ରେଡ଼୍ ହେଇଥିଲା। ସେ ଟୋଟାଲ୍ ଏବେ 3.79 କ୍ରୋର୍ ଯେଉଁଟା ଆସେଟ୍ସ ବାହାରୁଛି, ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲକ୍ଷର ଯେଉଁଟା ପ୍ରିମିୟମ୍ ସେଇଟା ସବୁ ସିଜ୍ ହେଇଛି, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 1.5 କିଲୋଗ୍ରାମ ସିଜ୍ ହେଇଛି, ଆଉ ତା'ର ବର୍ତ୍ତ ଅଛି 60 ଲକ୍ଷ, ଆଉ ଗୋଟେ 4-ହ୍ୱିଲର୍ ଆଉ 2 ହ୍ୱିଲର୍, ଆଉ ତା ନିଜ ଘରରୁ 12,46,000 ସମଥିଙ୍ଗ ସିଜ୍ ହେଇଛି, ଆଉ ତା'ର ବ୍ରଦର ଇନ୍ ଲ ଘରରୁ 13 ଲକ୍ଷ କ୍ୟାସ୍ ସିଜ୍ ହେଇଛି। ଆପଣ ଜାଣିଛନ୍ତି ସାର୍ଙ୍କର କେତେ ସମ୍ପତ୍ତି କରିଦେଇଛନ୍ତି ସାମାନ୍ୟ କିରାନୀ ଚାକିରି କରିକି? 4 କୋଠା, 14 ପ୍ଲଟ୍, 3,89,00,000 ଟଙ୍କା। ବୋଲେ ମୋର ଗୋଡ଼ ହାତ କ'ଣ ହେଇଗଲା ଭାବି, ଭାଇରେ ତୁମେ କେତେ ପଇସା ଖାଇଛ କି ରେ, ହେ ଭଗବାନ, ଏତେ ଟଙ୍କା ଖାଇଦେଇଛ ତୁମେ? ତାହେଲେ ତମେ କିରାଣୀ ଚାକିରି କରିକି ଯଦି ତମ ପାଖରେ ଏତିକି ସମ୍ପତ୍ତି, ଆଉ ଯେଉଁମାନେ ତମର ଉପରେ ଅଛନ୍ତି ଯେଉଁ ଭାକୁର ମାଛ, ତିମି ମାଛ, ବାଳିଆ ମାଛ, ସେମାନେ ଆକା କେତେ ଖାଇଥିବେ? ତାଙ୍କର ହିସାବ ନଥିବ, ବାପ ସମ୍ପତ୍ତି ଭାବି ଖାଇଯାଇଛ ଆଉ। ହେଇଟି ଦେଖୁନାହାନ୍ତି ଘରୁ କେମିତି 25 ଲକ୍ଷ ଟଙ୍କା, 1.5 କେଜି ସୁନା,
ଭାବିଲୁ 25 ଲକ୍ଷ ଟଙ୍କା ଆମ ଡାଡି 2014 ପୁରୁଷର ବ୍ୟାଙ୍କରେ ବି ଆକା ନଥିବ, ତମେ ଘରେ ରଖିଛ, ଦେଖୁନାହାନ୍ତି ଦେଖନ୍ତୁ। ହଁ ଏତା ତମେ କରିଦବ, ଆଉ ବିରୋଧୀ ଆଜ୍ଞା ମାନେ ଧୀର ପଡିକି ରହିବେ, କେବେ ଅନ୍ୟାୟ କରିଛ ମାନେ ଶୁଣିବାକୁ ତମେ ଆକା ବାଧ୍ୟ। ଦେଖୁନାହାନ୍ତି ଆମ ବିରୋଧୀ ଦଳର ଆଜ୍ଞା ମାନେ କିଅଣ କହୁଛନ୍ତି, ଠିକ କରିଛନ୍ତି। ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଯେ କେବଳ ବିରଞ୍ଜି ନାରାୟଣ ସାହୁ ଗୋଟିଏ ଛୋଟ ମାଛ, ଗୋଟେ ମହୁରାଳୀ, ତାହେଲେ ଭାକୁଡ଼ କିଏ? ଓଡ଼ିଶା ସରକାର ଯୁବକମାନଙ୍କୁ ଧୋକା ଦେଇଛନ୍ତି, ଯୁବକମାନଙ୍କର ଚାକିରି ପାଇବା କ୍ଷେତ୍ରରେ ପାତର ଅନ୍ତର୍ନୀତି ଅବଲମ୍ବନ କରିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଆଉ ମାପଦଣ୍ଡ ହୋଇ ରହିନାହିଁ, ଆର୍ଥିକ ଯୋଗ୍ୟତା ମାପଦଣ୍ଡ ହୋଇ ରହିଛି। ସବୁ ଜାଗା ଯେଉଁ ଜାଗା ହାତ ଆପଣ ଟେକାଟେ ଖପାଡ଼ ଦେବେ, ଇଏ ସେ ଜାଗାରେ ହିଁ ଦୁର୍ନୀତି ଭରି ରହିଛି। କଥା ହେଉଛି ଯେ ଇଏ ତାଙ୍କୁ ଧରିବା ଆଉ ଭିଜିଲାନ୍ସ ପ୍ରେସ୍ ବିଜ୍ଞପ୍ତିରେ ଜାରି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ ତ ମାଗୁଛୁ କି ରାଜ୍ୟ ସରକାର କେତେଜଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ, କେତେଜଣଙ୍କୁ ଚାର୍ଜସିଟ୍ କରିଛନ୍ତି, ୟା ପରେ ଚାର୍ଜସିଟ୍ କରିବେନି, ଇଏ ପଡ଼ିକି ରହିବ। ଭିଜିଲାନ୍ସ ଯେତିକି ଦେଇଥିଲା ଆଜି ମିଡ଼ିଆ ଲେଖିଦେଲା, ପରବର୍ତ୍ତୀ ସମୟରେ ଦେଖିବ ସେ ଲୋକ ପୁଣି ଚାକିରିରେ ଜଏନ୍ କରିଥିବ, ଆଉ କହିଥିବେ କେସ୍ ରଫା ଦଫା ହେଇଗଲା, ସରକାର ତାକୁ ପରମିସନ୍ ମଧ୍ୟ ଦେବେ ନାହିଁ ତା ଏଗେନଷ୍ଟ କେସ୍ ଇନିସିଏଟ୍ କରିବା ପାଇଁ। ଆଜ୍ଞା, ଏ ସାର୍ଙ୍କର କୋଳଥିଆରେ ଆକା ଗୋଟେ ଘରୁଡ଼େ ଅଛି, ତାଇଁରେ ସବୁ ପଇସାର କାରବାର ଚାଲେ, ବୁଝିଲେ ନା? ଆଉ ଯେଉଁମାନେ ପଇସା ଦିଅନ୍ତି ସେମାନେ ତ ଚାକିରି ପାଇବେ, ତାଇଁରେ ଚାକିରି ପାଇସାରିଲା ପରେ ଅସଲ ଖେଳର ମଜା। ସାର୍ଙ୍କର ୱାଇଫ୍ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ଅଛନ୍ତି, ସାର୍ ତ ପଇସା ନେଲେ ଚାକିରି ଦେଲେ, ଆଉ ତାପରେ ତମେ ପଳେଇ ଯିବ କିଏ? ଜୀବନ ସାରା ପାଇଁକି ଲୁଟିବାର ଗୋଟେ ବାଟ ବି ବାହାର କରିଦେଇଛନ୍ତି। ମ୍ୟାଡ଼ମ୍ଙ୍କର ଇନ୍ସୁରାନ୍ସ କମ୍ପାନୀରେ ଏ ଲୋକମାନେ ଇନ୍ସୁରାନ୍ସ କରିବେ। ବା କି ବୁଦ୍ଧିରେ ତମର, ଇଏ ସବୁ ପୁରା କୋଳଥକିଆ ବୁଦ୍ଧି। ହଁ ହଉ, ଏବେ ତ ଭିଜିଲାନ୍ସ ଆପଣମାନଙ୍କୁ ଧରି ସାରିଛନ୍ତି, ଆପଣଙ୍କ କଳା କାରନାମା ବି ଲୋକମାନଙ୍କ ସାମ୍ନାକୁ ପଳେଇ ଆସିସାରିଛି, ଖାଲି ଅପେକ୍ଷା ଆମ ସରକାର ଏଥିପାଇଁ କି ଷ୍ଟେପ୍ ନେଉଛନ୍ତି। ଆଉ ଏଇଥିରେ ଗୁନ୍ଥା ହେଇଥିବା ଷ୍ଟେପ୍ ବାଏ ଷ୍ଟେପ୍ ଯେଉଁମାନେ ସବୁ ଅଛନ୍ତି, ଆମର ଭାକୁର ମାଛ, ରୋହି ମାଛ, ତିମି ମାଛ, ଯୋଉଟା ବି ଯିଏ ଅଛନ୍ତି, ତାଙ୍କୁ ଧରିପାରୁଛନ୍ତି କି ଧରିପାରୁନାହାନ୍ତି।